ఇంకా కొంచెం సరిగ్గా పప్పలాండి ରଶ୍ମିତାର ପ୍ରତ୍ୟେକଟି କଥାକୁ ସେ ବଇଛି ପୁଣିଆକୁ ତା ପଛରେ ତୁ ଲାଗିଥିଲୁ ଏବେ ତୋ ପଛରେ ସିଏ ଲାଗିଛି ଅଡ଼ୁଆ କ୍ଷୀର ବାହାର କଲେ ମୋ ଭାଉଜ ଖୋଜି ଖୋଜି ସେ କ୍ଷୀର ସୂତା ଠିକ ମୁଣ୍ଡ ଧରିଦେବ ରଶ୍ମିତା ଏଇ ସେଟ୍ଟା ପିନ୍ଧିବ ପିନ୍ଧି ସାରିବ ଆପଣମାନଙ୍କୁ ତା ଲୁକ୍ ଦେଖେଇବି ପିନ୍ଧି ପିନ୍ଧି ଯାଉ କବାଟ ଦେଖି ଯାଇଛି ରୁମ୍ ଏବେ ଆମର ଫଟୋ ସୁଟ୍ ଚାଲିଛି ତୁ ଅନିଲ ବି ଆଇଛି ଦେଖୁଛି କେମିତି ଲୁଚିକି ଦେଖ ଦେଖା ସରିଲାଣି ତୁ କାହିଁକି ଆଖିଟା କହୁଛୁ ଇଏ ଡାଉନ କରୁଛି ଅଳ୍ପ ଅନୁ ଟିକେ ଗୋଟେ ସେକେଣ୍ଡ ପାଉନା ହଁ ସେ ହାତଟା ସିଧା ଆଖିଟା ଏମିତି ତାହେଲେ ଆଜ୍ଞା ରିଅଲ ହସ ହସୁନୁ ତ ବ୍ଲଗ୍ ବି ବାବୁ ମନେ ଅଛି ଗୋଟେ ଫାଇନାଲ ଲୁକ୍ ଦେଖେଇଦେ ସମସ୍ତଙ୍କୁ ତା ଭିଡ଼ିଓ ହେଲା ଆଉ ଗୋଟେ ବସିକି ଏଇଠି ଖୁଡ଼ି ବସିବ ମୁଁ ଏଠି 2x ଜୁମ୍ କରିକି ଏଠି ଭିଡ଼ିଓ କରିବି ଯେମିତି ନର୍ମାଲ କେମିତି ଅନ୍ନ ପାଗ ଆସୁନି ଆଖି ଆଖି କାଟୁଛି ଗଛଟା ବସୁନୁ ତମେ ଏତେ ପାଖକୁ ଆସୁନି ମୁଁ 2x ତାଙ୍କର ସେଠି ଫଟୋ ସୁଟ୍ ଚାଲିଛି ବହୁତ ଦୂରରେ ମୁଁ ଏଠୁ ଠିଆ ହେଇକି 2x ଜୁମ୍ କରିକି ତାଙ୍କର କରୁଛି ଟୋକାର ପିଠି ସହିତ ସବୁ କୁଣ୍ଡା କୁଣ୍ଡି ହେଲା ସୋଦା ଖାଇବା ରଶ୍ମିତା ଠୁ ଯାହା ହଉଛି ଅନି ତୋ ନ ତ ପିଠି କୁଣ୍ଡେଇ ହେଲାଣି ଆଉ କିଛି କାମ ନାହିଁ ତ ଖାଲି କଳି ଖାଲି ଡାକୁଛି ନା କଳି ଭିଆଇ ଦେବେ ନା ଘର ଚକର ଟେନସନ୍ ହଉଥିବେ ଅତି ତ ଦେଖାଉଛି ଦେଖୁନୁ ଗୋଟେ କଳି ଭି ହଉଛି ଏଇନା କଳି ଛିଡ଼ିଆକୁ ହେଲେ ଆସିବ ଗୋଟେ ତଳକୁ ପୁଣି ଗୋଟେ ଧରିବାକୁ ତା କାଇଁ କହୁଛୁ ଆଗ ଆଗେ ନା ଯାହାକୁ ଦେଲା ତାକୁ କୁଣ୍ଡେଇକି ଧରୁଛି ଖାଲି ପକୁନା
ତୁ କ୍ୟାମେରା କଣ ନେବି ମୁଁ ତତେ ତୋ ଆଗରେ ମୁଁ କରୁଛି ଦେଖି ଆମର ଏଠି ଭିଡିଓ ସୁଟ୍ ଚାଲିଛି ମୋ ଖୁଡ଼ିର ଆଖିଟା ମୁଁ ଯିବ ତା ଆଖିରେ ଲାଗିଛି ଆଇ ସ୍ୟାଡୋ ଚାଲି ଚାଲିକି ଆସିବ ତୁ ଉପରୁ ବୁଲେଇ ବୁଲେଇ କରୁନୁ ସେମିତି ମାମା ମୋତେ ନହେଲେ ମୁଁ ନହେଲେ ବନେଇବି